ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ଗୋଟେ ଲୋକଟେ ଆରେଷ୍ଟ ହେଉଛି ପ୍ରଥମ ଥର ପାଇଁ କୋର୍ଟରେ ପ୍ରଡ୍ୟୁସ୍ କରୁଛି, କୋର୍ଟ ତାକୁ ନ୍ୟାୟିକ ହାଜତକୁ ପଠାଇ ଦେଉଛନ୍ତି, ତାପରେ ସେ ଜେଲ୍କୁ ଯାଉଛି। ଜେଲ୍କୁ ଯେଉଁ ମୁହୂର୍ତ୍ତରେ ଜେଲ୍ର ଚାରିକାନ୍ଥ ଭିତରେ ପଶିଗଲା, ତା ପର ରେସ୍ପନ୍ସିବିଲିଟି ରହୁଛି ଜେଲ୍ ଅଥରିଟିଙ୍କର। ଏଇ ପର୍ଟିକୁଲାର କେସ୍ରେ ସେ ଆଜି ପାଖାପାଖି 14-15 ବର୍ଷ ହେଲାଣି ଲାଇଫ୍ କନ୍ଭିକ୍ସନ୍ ହୋଇକି, ବିଭିନ୍ନ ଜେଲ୍ରେ ରିମାଣ୍ଡ କରିକି ବିଭିନ୍ନ ଜେଲ୍ରେ ତା ସୁରକ୍ଷା ପାଇଁ ବିଭିନ୍ନ ଜେଲ୍କୁ ରଖୁଛନ୍ତି। ବର୍ତ୍ତମାନ ସବୁ ଲାଷ୍ଟଲି ରହୁଥିଲା ସମ୍ବଲପୁର ଜେଲ୍ରେ। ଯାହା ରିପୋର୍ଟରୁ ଜଣାପଡ଼ୁଛି, ପାଖାପାଖି 3-4 ମାସ ହେଲା ତା'ର କୌଣସି ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ନଥିଲା ବା ମେଡ଼ିକାଲକୁ ଯାଉନଥିଲା। ଏଥିରୁ ସ୍ୱତଃସ୍ଫୁତ ଭାବରେ ଜଣେ ଲୋକ ଜାଣିପାରିବ ଯେ ତା'ର କୌଣସି ସେମିତି କିଛି ସିଭିୟର ବା ସିରିୟସ୍ ଡିଜିଜ୍ ନଥିଲା। ହଠାତ୍ କରି ତାକୁ ପ୍ରଥମ ପଠାଇ ଦିଆଗଲା ସମ୍ବଲପୁର ଜେଲ୍ରୁ, ରେଫର କରାଗଲା SCB ମେଡ଼ିକାଲ କଲେଜ। ଯେତେବେଳେ ଜଣେ ଗୋଟେ ଲୋକଟେ ଦେହ ଖରାପ ହୁଏ, ଆଇଦର ସେ କନଭିକ୍ଟ ହୋଇଥାଉ ୟାରି ଭଳିଆ ବା ଅନ୍ୟ କୌଣସି କନଭିକ୍ଟ ନ ବି ହୋଇଥାଉ, ଫାର୍ଷ୍ଟ ଟାଇମ୍ ପାଇଁ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ ବି ଆସୁ, ତାକୁ ଯେତେବେଳେ ଦେହ ଖରାପ ହେବ, ତାକୁ ପ୍ରଥମେ ଲୋକାଲ ତାଙ୍କର ପ୍ରତ୍ୟେକ ଜେଲ୍ରେ, ବଡ଼ ଜେଲ୍ ଡିଷ୍ଟ୍ରିକ୍ଟ ଜେଲ୍ରେ ନିଶ୍ଚିତ ଗୋଟେ ମେଡ଼ିକାଲ ଅଫିସର ରହୁଛନ୍ତି, ଛୋଟ ଛୋଟ ଜେଲ୍ରେ ଗୋଟେ ଫର୍ମାସିଷ୍ଟ ଯାଇକି ମେଣ୍ଟେନ୍ କରୁଛନ୍ତି, ଏବଂ ଲୋକାଲ ଡିଷ୍ଟ୍ରିକ୍ଟ ଯେଉଁ ଅଥରିଟି ଯେଉଁଟା ରହୁଛନ୍ତି ବା ସବ୍ଡିଭିଜନାଲ ଅଥରିଟି ଯେଉଁ ଜେଲ୍ ଯେଉଁଟା ରହୁଛି ସେଠି ଜଣେ ଫର୍ମାସିଷ୍ଟ ଯାଇକି ଆଟେଣ୍ଡ କରୁଛି। ଯାହା ବି ହେଉ, ଏଇ ସମ୍ବଲପୁର ଜେଲ୍ରେ ଜଣେ ନିଶ୍ଚିତ ଗୋଟେ ମେଡ଼ିକାଲ ଅଫିସର ଥିବେ, ସେ ତ ଯେତେବେଳେ ପାଇଥିବେ ତା'ର କିଛି ସେମିତି ସିରିୟସ୍ ଡିଜିଜ୍ ଅଛି ବୋଲିକି, ନିୟମ ଅନୁସାରେ ସେ ତାଙ୍କ ପାଖରେ ସେମିତି କିଛି ନକ୍ଷତ୍ର ଥିବ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଜାଣିବା ପାଇଁ, ସେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଠାଇଦେବା କଥା। ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାକୁ ପୁଣି ଏକ୍ଜାମିନ୍ କଲାପରେ ଯଦି ଦରକାର, ତାହେଲେ ପାଖରେ ଯେଉଁ ବଡ଼ ରୁହେ ଯେମିତି ବୁର୍ଲା, ସମ୍ବଲପୁର ବୁର୍ଲା ଅଛି, ବୁର୍ଲାକୁ ପଠାଇବା କଥା। କ'ଣ ପାଇଁ ଜଣାପଡ଼ୁନି ଯେ ତାକୁ ସମ୍ବଲପୁରରୁ ଷ୍ଟେଟ୍ ପଠାଇ ଦିଆଗଲା SCB, ଏଥିରେ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର ଅଛି ଭାବିବାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଗୋଟେ ଲୋକକୁ ସେମାନେ ନେଇକି ଆସୁଛନ୍ତି ଦେହ ଖରାପ ବୋଲିକି, ଯାହାର କି 2-3 ମାସ ହେଲା କଣ୍ଟିନ୍ୟୁଅସ୍ କେମିତି ଟ୍ରିଟମେଣ୍ଟ ନାହିଁ, ଯଦି ସେମିତି ସିଭିୟର କିଛି ଥାଆନ୍ତା, ଡିଜିଜ୍ ଥାଆନ୍ତା, ଯେଉଁଟାକି ଏସି ଭଳିଆ ଗୋଟେ ବଡ଼ ରେଫରାଲ ମେଡ଼ିକାଲ କଲେଜକୁ ଟ୍ରିଟମେଣ୍ଟ ପାଇଁ ଆଣୁଛି, ସେ ତ ନିଶ୍ଚିତ ତା'ର ପିରିଓଡ଼ିକାଲ ଟ୍ରିଟମେଣ୍ଟ ପ୍ରତି ଦିନେ ଦୁଇ ଦିନ ଟ୍ରିଟମେଣ୍ଟ ହେଉଥାନ୍ତା, ଠିକ୍ ହେଲା ନାହିଁ, ଗୋଟେ ପର୍ଟିକୁଲାର ପିରିୟଡ଼ ଚେଷ୍ଟା କରାଗଲା, ଠିକ୍ ହେଲାନି, ତାପରେ ତାକୁ ରେଫର କରାଗଲା, ଏଥିରେ ମଧ୍ୟ ସେମିତି କିଛି ନାହିଁ। ଯେତେବେଳେ ମଧ୍ୟ ପଠାଯିବ, ଯେତେବେଳେ ସେଠି ନିୟମ ଅନୁସାରେ ତାଙ୍କର ଗୋଟେ ତାଙ୍କର ଲୋକାଲ ୱାର୍ଡ଼ର ଗୋଟେ ରହୁଛନ୍ତି, ଆମ ଓଡ଼ିଶାରେ ଯେହେତୁ ନାହାନ୍ତି ଜେଲ୍ ଷ୍ଟାଫ୍ ନାହାନ୍ତି, ନହେଲେ ପ୍ରକୃତରେ ନିୟମ ଅନୁସାରେ ଜେଲ୍ ମାଲ୍ୟବାନ ଅନୁସାରେ ଯେକୌଣସି ଲୋକ ଯିଏକି ଜେଲ୍ ଭିତରେ ରହିଛି, ତା'ହେଲେ ଟ୍ରିଟମେଣ୍ଟ ଦରକାର ହେଉଥିବ, ତାହେଲେ ଜେଲ୍ର ଯେଉଁ ଜେଲ୍ ଷ୍ଟାଫ୍ ତାକୁ ଆଣିକି ମେଡ଼ିକାଲକୁ ଆଣିବା କଥା, ଏବଂ ଜେଲ୍ ଷ୍ଟାଫ୍ ମଧ୍ୟ ତାଙ୍କର ମାନେ ତାଙ୍କର ଏଣ୍ଟାୟାର ଇନଫ୍ରାଷ୍ଟ ତାଙ୍କର ଯେଉଁ ସିକ୍ୟୁରିଟି ଦେଇକି ଜେଲ୍ ଷ୍ଟାଫ୍ ଆଣିବା କଥା, ଏବଂ ଜେଲ୍ର ଷ୍ଟାଫ୍ ପୁଣି ତାକୁ ନେଇକି ଜେଲ୍ରେ ରଖିବା କଥା। ଯେହେତୁ ବର୍ତ୍ତମାନ ଜେଲ୍ ଷ୍ଟାଫ୍ଙ୍କର ନାହିଁ, ଆମର ଓଡ଼ିଶାରେ ଜେଲ୍ର ଷ୍ଟାଫ୍ ମାନେ ଅଭାବ ଅଛି, ସେଥିପାଇଁ ସେମାନେ କ'ଣ କରନ୍ତି, ଲୋକାଲ ପୋଲିସକୁ ରିକ୍ୱେଷ୍ଟ ଦିଅନ୍ତି, ଏବଂ ଲୋକାଲ ପୋଲିସ ଯିଏ ଥିବେ, ଅଥରିଟି ଥିବେ, ସେମାନେ ରିଜର୍ଭ ଅଫିସରେ ଯେଉଁମାନେ ଥିବେ, ରିଜର୍ଭ ଇନ୍ସପେକ୍ଟର ଯିଏ ଥିବ, ସେ ଗୋଟେ କମାଣ୍ଡ ସାର୍ଟିଫିକେଟ୍ ଇସ୍ୟୁ କରିବା କଥା, ଯେ ଏତିକି ଲୋକଙ୍କୁ ଗୋଟେ ଡାଇରେକ୍ସନ୍ ଦିଆଯିବ, ଧରନ୍ତୁ ଗୋଟେ 1/4 ହେଲା, ଗୋଟେ ଜଣେ ହାବିଲଦାର ଏବଂ 4 କନେଷ୍ଟବଳ, ସେମାନଙ୍କୁ ଦିଆଯିବ କମାଣ୍ଡ ସାର୍ଟିଫିକେଟ୍, ସେଥିରେ ସ୍ପେସିଫିକ୍ ଉଲ୍ଲେଖ ରହିବ ଯେ ଏଇ ପର୍ଟିକୁଲାର ପର୍ପଜ୍ ପାଇଁ ତୁମେ ଏଇ ଲୋକକୁ ନେଇକି ଯିବ, ଏବଂ ଏଇ ଏଇ ସମୟରେ ତୁମେ ଡ୍ୟୁଟି କରିବ, ଆଇଦର ଦିନେ ପାଇଁ ହେଉ ବା ଅଧିକ ଦିନ, ସପୋଜ୍ ଯେଉଁ କେସ୍ରେ ଯେହେତୁ ଅଳ୍ପ ଅଧିକ ଦିନ ପାଇଁ ତାଙ୍କୁ ସ୍ପେସିଫିକ୍ ଡାଇରେକ୍ସନ୍ ଦିଆହେଇଥିବ, ଏଇ ଲୋକକୁ ତୁମେ ଏସ୍କର୍ଟ କରିକି ନେଇକି ଯିବ, ଏବଂ ଏହାକୁ ଆଣିକି ପୁଣି ଅମକ ଜେଲ୍ରେ ଛାଡ଼ିବ। ତ ସେଇ ଯେଉଁ କମାଣ୍ଡ ସାର୍ଟିଫିକେଟ୍ ବଳରେ ସେମାନେ ଆସିଥିବେ, ଏବଂ ଏଥିରୁ ଯାହା ଜଣାପଡ଼ୁଛି, ଜଣେ ୱାର୍ଡ଼ର ଆସିଛନ୍ତି ଏବଂ ଜଣେ ହାବିଲଦାର ଏବଂ 4 କନେଷ୍ଟବଳ, 5-6 ଜଣ ଟୋଟାଲ ଧରିକି ଆସିଛନ୍ତି। କିନ୍ତୁ ଏଥିରେ ନିଶ୍ଚିତ ଗୋଟେ ବ୍ୟତିକ୍ରମ ତା ପ୍ରଥମ କରିଥାଉଛି, ଯେତେବେଳେ ସେମାନେ, କାରଣ ହାଇଦର ତ ଗୋଟେ ଛୋଟିଆ ଲୋକ ନୁହେଁ, ଗୋଟେ ହାର୍ଡକୋର କ୍ରିମିନାଲ ଥିଲା, ଏବଂ ଯାହା ନାଁରେ କି ଗୋଟେ ଲାଇଫ୍ କନଭିକ୍ଟ ବି ହେଇଛି, ଏବଂ ମୋଷ୍ଟ ୱାଣ୍ଟେଡ଼ କ୍ରିମିନାଲ ଥିଲା। ଗୋଟେ ପର୍ଟିକୁଲାର ଦେଖନ୍ତୁ, ପ୍ରାୟ 1992-1995 ବେଳକୁ ଗୋଟେ ଟ୍ରୁ ଆରମ୍ଭ ହେଇଥିଲା ତା ସାମ୍ରାଜ୍ୟ, ଯେଉଁଟାକି କେନ୍ଦ୍ରାପଡ଼ାରେ ସେ ତା'ର ଦାଦାବାଟି ହେଉ ବା ଲୁଣ୍ଠନ ହେଉ ବା ହତ୍ୟା ହେଉ, ଯେକୌଣସି ମାମଲାରେ ହେଉ, ଗୋଟେ ମୋଷ୍ଟ ୱାଣ୍ଟେଡ଼ କ୍ରିମିନାଲ ଥିଲା ଓଡ଼ିଶାର, ଯାହାକୁ ଅତି କଷ୍ଟରେ ପୋଲିସ 2004-2005 ତାକୁ ଆରେଷ୍ଟ କରିଥିଲା, ତା'ପରେ ପରବର୍ତ୍ତୀ ଅବସ୍ଥାରେ ତାକୁ ଲାଇଫ୍ କନଭିକ୍ସନ୍ ହେଇଥିଲା। ତେଣୁ ଏଇଭଳିଆ ଲୋକ ଯେତେବେଳେ ନେଇକି ଆସୁଛନ୍ତି, ସେଇଭଳିଆ ସୁରକ୍ଷାର ଗୋଟେ ବଳୟ ତିଆରି କରିବା କଥା, ସୁରକ୍ଷା ପାଇଁ ନିଶ୍ଚିତ ଗୋଟେ ପ୍ରାୟୋରିଟି ଦେବା କଥା, ଏଇ ପର୍ଟିକୁଲାର କେସ୍ରେ ନିଶ୍ଚିତ ଉଲ୍ଲଂଘନ କରାଯାଇଛି। ଏବଂ ଗୋଟିଏ ଯେହେତୁ ଜେଲ୍ର ଷ୍ଟାଫ୍କୁ ନେଇକି ଆସିବା କଥା, ଯାହା ଜାଗାରେ ତା ସାଙ୍ଗରେ ଆହୁରି ଲୋକାଲ ପୋଲିସ ମଧ୍ୟ ଆସିଛନ୍ତି, ସେମାନେ ଏଠିକାର ଲୋକାଲ ପୋଲିସଙ୍କର ସହାୟତା ନେବା କଥା, ଏଗୁଡ଼ା ସବୁ କିଛି କରାହେଇନି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସେଠିକାର ଯେଉଁ ଜେଲ୍ ଅଫିସର, ଯେଉଁମାନେ କି ଯେଉଁ ମେଡ଼ିକାଲ ଅଫିସର ଯିଏ ତାକୁ ରେଫର କରିଥିବେ, ବା ସବସିକ୍ୱେଣ୍ଟ ଷ୍ଟେଜ୍ରେ ଯେଉଁ ପୋଲିସମାନେ ତାଙ୍କୁ ଆଣିଛି, ଏଠି ଯେମିତି ଜଗିଥିବେ, ବା ଏଠିକାର ମଧ୍ୟ ଦେଖନ୍ତୁ, ପାଖାପାଖି 19 ଦିନ ହେଲାଣି ରହିଲାଣି SCB ମେଡ଼ିକାଲ କଲେଜରେ, ସେ ଆସିଛି ଟ୍ରିଟମେଣ୍ଟ ହେଉଛି ବୋଲି ଦେଖାଯାଉଛି, କିନ୍ତୁ ସେ ଟ୍ରିଟମେଣ୍ଟର ସେମିତି କିଛି ନାହିଁ, ବା ସେ ଟ୍ରିଟମେଣ୍ଟର କେବଳ ଖାଲି ଜଷ୍ଟ ଗୋଟେ ଫର୍ମାଲ ଇନଭେଷ୍ଟିଗେସନ, ମେଡ଼ିକାଲ ଇନଭେଷ୍ଟିଗେସନ କରିବା ଛଡ଼ା ସେମିତି କିଛି ତାକୁ ଟ୍ରିଟମେଣ୍ଟ କରାଯାଉନି। ତେଣୁ ଏଥିରୁ ଜଣାପଡ଼ୁଛି ସେଠିକାର ମେଡ଼ିକାଲ ଅଫିସର, ପୋଲିସବାଲା ବା ଏଠିକାର ମଧ୍ୟ ଯେଉଁ ଲୋକାଲ ଡକ୍ଟର ଥିବେ, ବା ଯେଉଁମାନେ ଆଟେଣ୍ଡିଂ ଡକ୍ଟର ଯେଉଁମାନେ ଥିବେ, ମେଡ଼ିକାଲର ଆସୋସିଏଟ୍ ପ୍ରଫେସର ହୋଇପାରନ୍ତି, ପ୍ରଫେସର ହୋଇପାରନ୍ତି, ଏ ସମସ୍ତଙ୍କର ଗୋଟେ ସଂଶ୍ଲିଷ୍ଟ ଅଛି, ଏବଂ ସମସ୍ତେ ଯାକ ଇକ୍ୱାଲି ରେସ୍ପନ୍ସିବୁଲ। ମୁଁ କହୁନି ଯେ ସେମାନେ କ୍ରିମିନାଲି ହଁ ଠିକ୍ ଅଛି ପଇସା ନେଇ କରିଥିବେ ବୋଲି କଥା ନାହିଁ, କିନ୍ତୁ ଆଇଦର ଡର ପାଇଁ ବି ହୋଇଥାଇପାରେ, ବା ଅନ୍ୟ କୌଣସି କାରଣ, ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ରର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଦି କନ୍ସ୍ପିରାସି ରହିଛନ୍ତି, ଏବଂ ଏହି କନ୍ସ୍ପିରାସିର ଫଳସ୍ୱରୂପ ଏଭଳି ଗୋଟେ ମୋଷ୍ଟ ୱାଣ୍ଟେଡ଼ କ୍ରିମିନାଲଟା ଯେଉଁଟାକି ବାହାରିଗଲା ଜେଲ୍ରୁ। ପ୍ରଥମ କଥା ହେଉଛି ଯେ ଯାହା ଜଣାପଡ଼ୁଛି, ସେ ଯେଉଁ ଆକ୍ୟୁଜ୍ଟା କାଲି ସରେଣ୍ଡର କଲା, ଯେ ସେ କହୁଥିଲା ମୁଁ ବିରିୟାନୀ ଦେଉଥିଲି ବୋଲିକି, ଗୋଟେ ବଡ଼ ହାସ୍ୟାସ୍ପଦ କଥା। ଏତେ ବଡ଼ ଗୋଟେ ହାର୍ଡ଼କୋର କ୍ରିମିନାଲ,
ଯିଏକି ଓଡ଼ିଶାର ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ୍ ଥିଲା ଏବଂ ଜେଲ୍ରେ ମଧ୍ୟ ବହୁତ ଦିନ ରହିଛି, ତାକୁ ଆଣିବାଟା ତ ଗୋଟେ ସନ୍ଦେହ ଘରରେ ଜଣାଉଛି ଯେ କ'ଣ ପାଇଁ ଆଣିଲେ, କୌଣସି ଦରକାର ନଥିଲା ଆଣିଲେ। ଏବଂ ଆଉ ଗୋଟେ ଜିନିଷ, ତାକୁ ଖାଦ୍ୟ ପଦାର୍ଥ କେମିତି ଜଣେଇଦେବ? ଯଦି ଜଣେ ଲୋକର ଜେଲ୍ ମାନୁଆଲ୍ ଗ୍ରୁପ୍ ଅଛି ଯେ ଯଦି ଜଣେ ଲୋକ ଯଦି ଚାହିଁବ ବାହାରୁ ଭିତରେ ରହୁଛି, ଜେଲ୍ ଭିତରେ ରହୁଛି, ତାହେଲେ ଖାଇବା ପାଇଁ ତାହେଲେ ଖାଇବା ଦେଇପାରିବେ, ତା ଫ୍ୟାମିଲିବାଲା ଦେଇପାରିବେ ୱିଥ୍ ପରମିସନ୍ ଅଫ୍ ଦି କୋର୍ଟ। ୱିଦାଉଟ୍ ପରମିସନ୍ରେ ସେ ଖାଦ୍ୟ ତାକୁ ଦେଇପାରିବେ ନାହିଁ। ଜେଲ୍ର ଯାହା ଖାଦ୍ୟ ରନ୍ଧା ହେବ ସେଇଟା ସମସ୍ତଙ୍କୁ ବାଣ୍ଟା ହେବ ଏବଂ ସମସ୍ତେ ସେଥିରୁ ଖାଇବେ, ସେ ହିଁ ଖାଇବେ। ଏଇ ପର୍ଟିକୁଲାର କେସ୍ରେ ମଧ୍ୟ ଏଇ ଯେହେତୁ ଜେଲ୍ ବର୍ତ୍ତମାନ ଯେହେତୁ ହସ୍ପିଟାଲକୁ ଆସିଲା, ତା'ର କ'ଣ ସିରିୟସ୍ ଡିଜିଜ୍ ଥିଲା, ହସ୍ପିଟାଲ ମଧ୍ୟ ଆପଣ ଜାଣିଛନ୍ତି ପ୍ରତ୍ୟେକ ରୋଗୀ ଯେଉଁମାନେ ଇନ୍ଡୋର୍ ପେସେଣ୍ଟ ରହନ୍ତି ତାଙ୍କୁ ଖାଦ୍ୟ ଦିଆଯାଏ ଏବଂ ସେହି ଖାଦ୍ୟ ହିଁ ସେ ଖାଇବା କଥା। ତା ପାଇଁ ସ୍ପେଶାଲ୍ ଆରେଞ୍ଜମେଣ୍ଟ କରିବା କ'ଣ ପାଇଁ କରାହେଉଥିଲା? ଏବଂ ଯେଉଁ ଲୋକ ବାହାରୁ ଆସୁଥିଲା, ଯଦି ସେ ଖାଦ୍ୟରେ ସେ ଧରନ୍ତୁ ସପୋଜ୍ ଗୋଟେ ପର୍ଟିକୁଲାର ବିଷ ମିଶାଇଦେବ ବା ଅନ୍ୟ କୌଣସି ପ୍ରକାର ଦେଇକି ଗୋଟେକୁ ମାରିବା ପାଇଁ ଉଦ୍ୟମ କରିଥାନ୍ତା, ତାହେଲେ ସେଥିପାଇଁ କିଏ ରହିଥାନ୍ତା, ଦାୟୀ ରହିଥାନ୍ତା? ତେଣୁ କୌଣସି ପ୍ରକାର ପର୍ମିସିବୁଲ୍ ନୁହେଁ ବାହାର ଖାଦ୍ୟ ଖାଇବା ପାଇଁ। ଯଦି ବାହାର ଖାଦ୍ୟ ଖାଉଛି ବୋଲି କହୁଛନ୍ତି, ତାହେଲେ ଏଥିରେ ନିଶ୍ଚିତ ଭାବରେ ସେ ହସ୍ପିଟାଲ ଷ୍ଟାଫ୍, ସେ ଯେଉଁ ପୋଲିସ ଷ୍ଟାଫ୍ ଯେଉଁମାନେ ରେସ୍ପନ୍ସିବଲ୍ ଯାହାଙ୍କୁ ଯେଉଁ ରେସ୍କ୍ୟୁ ମାନେ ପ୍ରୋଟେକ୍ସନ୍ ଦେବା ପାଇଁ ରହିଥିଲେ ବା ପ୍ରୋଟେକ୍ସନ୍ ଦେବା ପାଇଁ ଗୋଟେ କମାଣ୍ଡ ସାର୍ଟିଫିକେଟ୍ ଅଣ୍ଡର୍ ଆସିଥିଲେ, ସେମାନେ ନିଶ୍ଚିତ ରେସ୍ପନ୍ସିବୁଲ୍। ନିୟମ ଏଇଟା, ଏଇ ଯେଉଁ ପର୍ଟିକୁଲାର ବାହାରୁ ଖାଦ୍ୟ ଦେବାଟା ନିୟମ ବିରୁଦ୍ଧ ନିଶ୍ଚିତ। ଏଇଟା ମଧ୍ୟ ଆହୁରି ଗୋଟେ ଗୁରୁତ୍ୱ ଦେଖନ୍ତୁ, ପ୍ରଥମତଃ ଯେ ଜଣେ ଲୋକ ଯେତେବେଳେ ପ୍ରୋଟେକ୍ସନ ମାନେ ଆସୁଛି ମେଡ଼ିକାଲ ପାଇଁ ଆସୁଛି, ନିଶ୍ଚିତ ତ ଭୁଲରେ ତାକୁ ଅଣାହେଇଛି, ଜାଣିଶୁଣି ତାକୁ ଛାଡ଼ିଦେବା ପାଇଁ ଅଣାହେଇଛି, ତାର ସନ୍ଦେହ ନାହିଁ, ତାର ଚକ୍ରାନ୍ତ କରି ଅଣାହେଇଛି। ଏବଂ ସେଇଥିରେ ଯେତେବେଳେ ମଧ୍ୟ ସେତେବେଳେ ମେଡ଼ିକାଲକୁ ଆସୁଛି, ସେ ମେଡ଼ିକାଲ ଆସିଲା ସମୟରେ ମଧ୍ୟ ସେ ମାନୁଛି ବା ସେ ଯେଉଁ ଅନ୍ୟ ଲୋକମାନେ ମାନୁଛନ୍ତି ଯେ ଏମିତି ଆମେ ଯାଉଥିଲୁ ଦେଖା କରିବା ପାଇଁ, ସିଏ ତ ନିଶ୍ଚିତ ସିକ୍ୟୁରିଟି ଭିତରେ ଥିବ, ତାକୁ ତ କୌଣସି ବାହାର ଲୋକ ଦେଖା କରିପାରିବ ନାହିଁ। ସେଭେଣ୍ଟ ଏକ୍ସେପ୍ଟ ଡକ୍ଟର ଷ୍ଟାଫ୍, ଡକ୍ଟର ଏବଂ ତାଙ୍କ ନର୍ସ ବା ଅନ୍ୟ ଯେଉଁ ଆଟେଣ୍ଡାଣ୍ଟ ଥିବେ, ସେମାନେ ତାଙ୍କୁ ମେଡ଼ିକାଲ ସମ୍ବନ୍ଧୀୟ ଯାହା ସବୁ ଟ୍ରିଟମେଣ୍ଟ ଦେବା ପାଇଁ ସେତିକି ଲୋକ ଆସିବା କଥା। ବା ଅତି ବେଶୀରେ ହ୍ୟୁମାନ ପଏଣ୍ଟ ଅଫ୍ ଭ୍ୟୁରୁ ତା ଘର ଲୋକ ମଧ୍ୟ ୱିଥ୍ ପରମିସନ୍ ଅଫ୍ ଦି ଯେଉଁ ସିକ୍ୟୁରିଟି ଗାର୍ଡ ତାକୁ ନେଇଗଲେ, ତାଙ୍କ ପରମିସନ୍ ତା ଘର ଲୋକ ହଁ ହୁଏତ ଦେଖା ସାକ୍ଷାତ କରିପାରନ୍ତି ବା କଥାବାର୍ତ୍ତା ହେଇପାରନ୍ତି, ତା ଛଡ଼ା ଅନ୍ୟ କୌଣସି ଲୋକ ପଶିବା କଥା ନୁହେଁ। ଏ ବାହାର ଲୋକ କେମିତି ପଶିଲେ, ତାଙ୍କୁ ଆଲାଉ କଲା କିଏ? ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଆହୁରି ଗୋଟେ ଏଥିରୁ ଗୋଟେ ଚକ୍ରାନ୍ତ ଅଛି। ସମୟ ଅନୁସାରେ ଯେତେବେଳେ ଇନ୍ଭେଷ୍ଟିଗେସନ୍ ହେବ ନିଶ୍ଚିତ ସେ ଚକ୍ରାନ୍ତ ଜଣାପଡ଼ିବ। ତା ଛଡ଼ା ଆଉ ଗୋଟେ ବଡ଼ କଥା ଜଣାପଡ଼ୁ, ଦେଖନ୍ତୁ ଏଥିରେ ଷ୍ଟେଟ୍ର ଇଣ୍ଟେଲିଜେନ୍ସ ଯେଉଁ ଡିପାର୍ଟମେଣ୍ଟଟା ଅଛି ପୁରା ଟୋଟାଲ ଫେଲିୟର। ଗୋଟେ ଏତେ ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲଟା ଆସୁଛି, ଜେଲ୍ରୁ ଆସୁଛି, ଜେଲ୍ରୁ ନେଇକି ଆସୁଛନ୍ତି, ସମ୍ବଲପୁରରୁ ନେଇକି ଆସୁଛନ୍ତି, କୌଣସି କାହା ପାଖରେ ଖବର ନାହିଁ। ଯେତେବେଳେ ସେ ଯେଉଁ ଯେତେବେଳେ ଆସିଥିବ ସେ ଗୋଟେ ଗାଡ଼ିରେ ଆସିଥିବ, ସେ ଗାଡ଼ି ଯେତେବେଳେ ଗୋଟେ ପର୍ଟିକୁଲାର ପାର୍ କରୁଛି, ସବୁ ଥାନା ଦେଇ ପାର୍ କରୁଥିବ, ସେମାନେ ନିଶ୍ଚିତରେ ଯେହେତୁ ନେଇକି ଆସୁଛନ୍ତି ଗୋଟେ ବଡ଼ ମାନେ ୱାଣ୍ଟେଡ୍ କ୍ରିମିନାଲଟାକୁ, ସେମାନେ ଲୋକାଲ ତାଙ୍କର ଭିଏଚ୍ଏ ମାଧ୍ୟମରେ ସବୁ ଜଣାଇବା କଥା ଯେ ଅମକ ଲୋକ ଆମେ ଅମକ ନେଇକି ଯାଉଛୁ, ଅମକ ଥାନା ପାସ୍ କଲୁ, ନ୍ୟାସନାଲ ହାଇୱେ ଆସିଲା ବେଳକୁ ଅମକ ଥାନା ପାସ୍ କଲୁ। ଏକଡ଼ିଙ୍ଗଲି ଯେତେବେଳେ ଆସିଥିବ ମଧ୍ୟ ବର୍ତ୍ତମାନ ସେ ଲୋକାଲ ଯେଉଁ ଆପଣଙ୍କର ଫାଣ୍ଡିଗୁଡ଼ା ରହିଛି ଏସ୍ସିବି ମେଡ଼ିକାଲ କଲେଜ ଆଉଟପୋଷ୍ଟଟା ରହିଛି, ସେ ଆଉଟପୋଷ୍ଟରେ ମଧ୍ୟ ନିଶ୍ଚିତ ନଜର ଥିବ ଯେ ଅମକ ଲୋକ ଆସିଲା ବୋଲିକି। ଏବଂ କନ୍ସର୍ନ ପୋଲିସ ଷ୍ଟେସନ ଯେଉଁଟା ଆସୁଛି, ମାଲଗୋଦାମ ପୋଲିସ ଷ୍ଟେସନ ଆସୁଛି, ମଙ୍ଗଳବାଗ ପୋଲିସ ଷ୍ଟେସନ ଆସୁଛି, ତାହେଲେ ସେ ଯେଉଁ ମଙ୍ଗଳବାଗ ପୋଲିସ ଷ୍ଟେସନ, ମଙ୍ଗଳବାଗ ପୋଲିସ ଷ୍ଟେସନର ଗୋଟେ ପୁରା ଲେଖା ହେଉଥିବ ଯେ ଷ୍ଟେସନ ଡାଇରୀ ଏଣ୍ଟ୍ରି ମଧ୍ୟ ଏଣ୍ଟ୍ରି କରିବା କଥା ଯେ ଏହି ସମୟରେ ଅମକ ଲୋକ ଆସିଲା, ଅମକ ଲୋକ ରହିଲା ବୋଲିକି ରହିଲା, ଏବଂ ପ୍ରତି ପିରିଓଡ଼ିକାଲି କିଏ ତାଙ୍କୁ ପ୍ରପର୍ ମାନେ ଏସ୍କର୍ଟ ରହୁଛି ନା ନାହିଁ, ପ୍ରପର୍ ପ୍ରୋଟେକ୍ସନ୍ ଦିଆହେଉଛି କି ନାହିଁ, ପ୍ରପର୍ ସେ ଲୋକର ଠିକ୍ ସେ ଅଛି କି ନାହିଁ, କେଉଁ କେଉଁ ମାନେ ତାର ସିକ୍ୟୁରିଟି ଗାର୍ଡ଼ ରହିବା, ଏଗୁଡ଼ା ସବୁ ଉଲ୍ଲେଖ କରିବା କଥା। ଏବଂ ସର୍ବୋପରି ପୋଲିସ ଡିପାର୍ଟମେଣ୍ଟର ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟଟା ଯେଉଁ ସ୍ପେସିଫିକ୍ କରୁଛି, ତାର କାମ ହେଉଛି ଏଇଟା ଯେ କେଉଁଠି କ'ଣ ହେଲା କ'ଣ ନାହିଁ ବୋଲିକି। ବର୍ତ୍ତମାନ ଯେତେବେଳେ ସବୁ ଯେଉଁ ଛାଡ଼ି ମାନେ ଫେରାର ହେଇଗଲା, ମାର ମାର ଭଣ୍ଡିରାକୁ ମାର ନୀତିରେ ସେ ଚାରିଜଣ ବା ପାଞ୍ଚ ଜଣ ବା କନେଷ୍ଟବଳ ଯେଉଁମାନେ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରିଦେଇକି ନିଜର ଯେଉଁ ଦେହରେ ଯେଉଁ ଧୂଳି ଝାଡ଼ିବା ପାଇଁ ଯେଉଁ ପୋଲିସର ଉପରିସ୍ଥ ଅଫିସରମାନେ ତାଙ୍କ ନିଜ ଦେହର ଧୂଳିଟା ଝାଡ଼ିଦେବାଟା ଠିକ୍ କଥା ନୁହେଁ, ଏଗୁଡ଼ା ସମସ୍ତଙ୍କର ଫେଲିୟର। ଏବଂ ଏଇ ଯେଉଁ ଫେଲିୟର ପାଇଁ କେବଳ ସେ ଛଅ ଜଣ ରେସ୍ପନ୍ସିବଲ ନୁହେଁ, ଏଣ୍ଟାୟର ପୋଲିସ ଡିପାର୍ଟମେଣ୍ଟ ରେସ୍ପନ୍ସିବଲ, ଏଣ୍ଟାୟର ପୋଲିସ ଡିପାର୍ଟମେଣ୍ଟ ଆଣ୍ଡ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଇନକ୍ଲୁଡିଂ ହସ୍ପିଟାଲ ଷ୍ଟାଫ୍ ଯେଉଁମାନେ ତାକୁ କୋପରେଟ୍ କରିଛନ୍ତି, ଯେଉଁମାନେ ତାକୁ ଆଣିଛନ୍ତି ଏବଂ 19 ଦିନ ରଖିଛନ୍ତି, ଏମାନେ ନିଶ୍ଚିତ ଦାୟୀ। ତ ସେଇ 6 ଜଣ ଯେଉଁ କନେଷ୍ଟବଳ ତାଙ୍କୁ ତା ଠିକ୍ ଅଛି, ସେମାନଙ୍କୁ ସସ୍ପେଣ୍ଡ କରିଦେବାଟା ଠିକ୍ ହେବନି, ବା ସସ୍ପେଣ୍ଡ କରିଦେଇକି ନିଜର ଦାୟିତ୍ୱଟାକୁ ଉଠାଇଦେବାଟା ଜଣାପଡ଼ୁଛି ଗୋଟେ ବଡ଼ ଚକ୍ରାନ୍ତ। ସେ ସମୟ ଅନୁସାରେ ସେ ଇନଭେଷ୍ଟିଗେସନ୍ ଆସିଲେ ହିଁ ଜଣାପଡ଼ୁଛି କେଉଁ କେଉଁମାନେ ରେସ୍ପନ୍ସିବଲ ଥିଲେ।